ବୋଲୋ ମହାରାଜ କି। ଆମେ ଟିକେ ନିଜ ନିଜ ସ୍ଥାନରେ ଛିଡ଼ା ହେଇଯିବା। ଆପଣମାନଙ୍କୁ ମୁଁ ଆଜି କହିବା ପାଇଁ ଚାହେଁ, ହୁଏତ ଆପଣଙ୍କ ଜୀବନରେ କିଛି ବି ପରିସ୍ଥିତି ସକାଶେ ଦୁଃଖରେ ଥାଇପାରନ୍ତି, କିନ୍ତୁ ଭୟ କରନ୍ତୁ ନାହିଁ। ଆପଣଙ୍କୁ ଏ ବାକ୍ୟ ଦ୍ୱାରା ଏଭଳି ଏକ ସାହସ ମିଳିପାରେ। ଦେଖନ୍ତୁ, ମୁଁ ଯେପରି ତୁମର ବିଧି ସବୁ ଶିଖିବି, ଏଥିପାଇଁ ମୁଁ ଯେ ଦୁଃଖଗ୍ରସ୍ତ ହେଲି, ଏହା ମୋ ପକ୍ଷରେ ଭଲ ହେଲା। ଆଜି ପର୍ଯ୍ୟନ୍ତ ଅନେକ ଦୁଃଖ ଆସୁ କିମ୍ବା ଆନନ୍ଦ ଆସୁ, ଯେକୌଣସି ବିଷୟ ହେଉଛି, କିନ୍ତୁ ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ମୁଁ ଯେପରି ତୁମର ବିଧି ସବୁ ଶିଖିବି, ଏଥିପାଇଁ ମୁଁ ଯେ ଦୁଃଖଗ୍ରସ୍ତ ହେଲି, ଏହା ମୋ ପକ୍ଷରେ ଭଲ ହେଲା। କେହି କହିପାରିବା ନାହିଁ ମୁଁ କେବେ ହେଲେ ଦୁଃଖରେ ନଥିଲି। କିନ୍ତୁ ଯଦି ଆପଣ ପରମେଶ୍ୱରଙ୍କ ବାକ୍ୟ ନ ପଢ଼ିବେ, ତେବେ ଆନନ୍ଦ ପ୍ରକୃତରେ ପାଇପାରିବେ ନାହିଁ, ପ୍ରକୃତରେ ଆନନ୍ଦ କ'ଣ ଜାଣିପାରିବେ ନାହିଁ। ପରମେଶ୍ୱର କହନ୍ତି, ସେ ଜଣାଇବା ପାଇଁ ଚାହାନ୍ତି, ତମେ ଏଥିପାଇଁ ଦୁଃଖରେ ପଡ଼ିଲ, ଏଇଭଳି ଲୋକମାନଙ୍କ ଦ୍ୱାରା ଏଇଭଳି ସମସ୍ୟାରେ ପଡ଼ିଲ, ଏଇଭଳି ଦୁଃଖ ଦେଇ ଜୀବନ ବିତେଇଲ, ଯେପରି ତୁମେମାନେ ମୋତେ ଭଲସେ ଚିହ୍ନ, ଜାଣ, ମୋର ବାକ୍ୟକୁ ଭଲସେ ବୁଝ। ସେଥିପାଇଁ ଲେଖାଗଲା, ମୁଁ ଯେପରି ତୁମର ବିଧି ସବୁ ଶିଖିବି, ଏଥିପାଇଁ ମୁଁ ଯେ ଦୁଃଖଗ୍ରସ୍ତ ହେଲି, ଏହା ମୋ ପକ୍ଷରେ ଭଲ ହେଲା। ଯଦି ଆମେ ଆମ ଜୀବନରେ କିଛି ଭଲ ବିଷୟ ଦେଖିବା ପାଇଁ ଚାହୁଁଛୁ, ତେବେ ପ୍ରଭୁଙ୍କ ଠାରୁ ହିଁ ପାଇପାରିବା, ପ୍ରଭୁଙ୍କର ବାକ୍ୟ ଦ୍ୱାରା ହିଁ ପାଇପାରିବା। ଅତୀତରେ ମୁଁ ଅନେକ ଦୁଃଖରେ ଥିଲି, ଅନେକ ଖ୍ରୀଷ୍ଟିଆନ ଲୋକମାନଙ୍କ ଠାରୁ ମୁଁ ଦୁଃଖ ପାଇଛି, ଅନେକ ବିଜାତି ଲୋକମାନଙ୍କ ଠାରୁ ଦୁଃଖ ପାଇଛି, ମୋର ନିଜ ସାଙ୍ଗସାଥିମାନଙ୍କ ଠାରୁ ମୁଁ ଦୁଃଖ ପାଇଛି, କିନ୍ତୁ ପରମେଶ୍ୱରଙ୍କ ବାକ୍ୟକୁ ମୁଁ କେବେ ଭୁଲି ଯାଇନାହିଁ, ପଢ଼ିବା ବନ୍ଦ କରିଦେଇ ନାହିଁ। ଆଜି ବି ପଢ଼ୁଛି, ଅତୀତରେ ବି ପଢ଼ୁଥିଲି, ଆଗକୁ ବି ପଢ଼ିବି ବୋଲି ଗୋଟେ ମନସ୍ଥ କରିଅଛି। ଆଉ ସେଇ ବିଷୟ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଅନେକ ଖ୍ରୀଷ୍ଟିଆନ ଲୋକମାନଙ୍କ ଠାରୁ ଦୁଃଖ ପାଇଥିବେ ଆପଣମାନେ। ଏପରି ଅନେକ ଭଣ୍ଡ ଖ୍ରୀଷ୍ଟମାନେ ଅଛନ୍ତି ଜଗତରେ, ସେମାନଙ୍କ ଠାରୁ ସାବଧାନ ହେବାର ଅଛି। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସବୁ ଦୁଃଖରୁ ଆନନ୍ଦ ଆଣି ଦେଇପାରେ। ସେଇ ପରମେଶ୍ୱର ଯେତେବେଳେ ମହାନ, ଲୋକମାନେ ଆମକୁ ଯେତେ ସାହାଯ୍ୟ କରନ୍ତୁ କିମ୍ବା ନ କରନ୍ତୁ, ଆମ ନାଚ ସାଙ୍ଗସାଥିମାନେ ଆମମାନଙ୍କୁ ଯେତେ ଦୁଃଖ ଦେଲେ ବି, ଆମ ନିଜ ପରିବାର ଲୋକମାନେ ଆମକୁ ଯେତେ ଦୁଃଖ ଦେଲେ ବି, କିନ୍ତୁ ଗୋଟିଏ କଥା ଭୁଲି ଯାଆନ୍ତୁ ନାହିଁ, ମୁଁ ଏଇଥିପାଇଁ ଦୁଃଖ ପାଇଲି, ପରମେଶ୍ୱରଙ୍କ ବାକ୍ୟକୁ ଭଲରେ ବୁଝିପାରିବି, ପରମେଶ୍ୱରଙ୍କୁ ଭଲସେ ଚିହ୍ନିପାରିବି। ଆଉ ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଯୀଶୁଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ଯେପର୍ଯ୍ୟନ୍ତ ପରମେଶ୍ୱରଙ୍କୁ, ପ୍ରଭୁ ଯୀଶୁଙ୍କୁ ଠିକ୍ ସେ ଜାଣିନାହାନ୍ତି, ଆପଣ ଅନନ୍ତ ଜୀବନ ପାଇବା ତ ଦୂରର କଥା। ସେଥିପାଇଁ ପରମେଶ୍ୱରଙ୍କୁ ଭଲରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ସେଥିପାଇଁ ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେମାନେ ଗୋଟିଏ ଗୀତ ଗାଇବା, ତା ପଛରେ ଆରାଧନା କରିବା। ଗୀତ ନମ୍ବର 3, ହିନ୍ଦୀ ଗୀତ।